ଅଭିଯାନରେ ସଫଳ ହେଇଛି, କାରଣ ଦଲାଲ ଯେଉଁ ଭଳିଆ ଲୋକମାନଙ୍କୁ ଶୋଷଣ କରୁଥିଲେ, ମୁଁ ଦିନେ ଦଲାଲ ପାଖକୁ ଆସିଥିଲି ଡ୍ରାଇଭିଂ ଲାଇସେନ୍ସ ଚେଞ୍ଜ କରିବା ପାଇଁ, ଗୋଟେ ଆଡ୍ରେସ୍ ଚେଞ୍ଜ କରିବା ପାଇଁ ମୋତେ କହିଲେ 1600 ଟଙ୍କା। ମୁଁ ସେ ଦଲାଲ ହାବଲ ନ ପଡ଼ି ନିଜେ ଲାଇନ୍ରେ ଠିଆ ହେଇକିରି 453 ଟଙ୍କାରେ କରିକି ନେଇଛି। ଉଚ୍ଛେଦ ଆଜ୍ଞା ସ୍ୱାଗତ ଯୋଗ୍ୟ, ଉଚ୍ଛେଦ ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ଆମେ ଯେଉଁ ଆସୁଛୁ ଆଗରୁ ବ୍ରୋକର୍କୁ ଦେଇଦେଉଥିଲୁ ପଇସା, କିଛି ସିଏ କେତେ କମିଶନ ବେଟେ ପଡ଼େ 200-300 ନେଉଥିଲେ, ତା ଦେଶ ଆମ କାମଟି ସୁରୁଖୁରୁରେ କରିଦେଉଥିଲେ। ବର୍ତ୍ତମାନ ଝିଅ ଆସିଲା, ମୁଁ ଆସିଲି, ଦୁଇ ଜଣଙ୍କ ସମୟ ଅପଚୟ ହେଲା ନାହିଁ। ଆପଣ କୁହନ୍ତୁ, ଯେଉଁଠି ଦଲାଲ ମୁକ୍ତ କରିବା ଜାଗା ସେଠି କଲେ ସ୍ୱାଗତ ଯୋଗ୍ୟ। ଦୀର୍ଘ ଦିନ ହେଲା ଏହି ସରକାରୀ ଜାଗାକୁ ଜବରଦଖଲ କରିଥିଲେ ଦଲାଲ, ଏହିସବୁ ସ୍ଥାନରେ ବସି ବ୍ୟବସାୟ ଚଳାଇଥିଲେ, ଏପରିକି ବିନା ଦଲାଲରେ ଆର୍ଟିଓ ଅଫିସରେ କିଛି ବି କାମ ହେଉନଥିଲା। ଆର୍ଟିଓଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ଯେଉଁ ଆସିଥିଲା ଆମ ଅଫିସକୁ ଗୋଟେ ରିକ୍ୱେଷ୍ଟ ଆସିଥିଲା ଯେ ଏଇଟାକୁ ଏନକ୍ରୋଚମେଣ୍ଟ ଫ୍ରି କରିବା ପାଇଁ, ସେଥିପାଇଁ ଆଜି ଆମେ ଏନକ୍ରୋଚମେଣ୍ଟ ଫ୍ରି କରୁଛୁ। ଯେଉଁମାନେ ଗାଡ଼ି ରଖିବାର ଜାଗା ନଥିଲା, ଯେହେତୁ ଗୋଟେ ମେଜର ଆର୍ଟିଓ ଅଫିସ ଏଠି ଅଛି, ତେଣୁ ବହୁତ ଜନସମାଗମ ହୁଏ, ଲୋକମାନେ ଆସିଲେ ତାଙ୍କର କାମ କରିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତେଣୁ ଅନ୍ୟଥରେ ଏନକ୍ରୋଚମେଣ୍ଟ ସବୁ ଭଙ୍ଗା ହେଉଛୁ। ଆଜି କମିଶନରେଟ୍ ପୁଲିସ ତଥା BMC ତରଫରୁ ଗୋଟେ ଏଭିକ୍ସନ ଡ୍ରାଇଭ୍ ହେଉଛି ଆର୍ଟିଓ ଅଫିସ ସାମ୍ନାରେ। ବେସିକାଲି ଆମକୁ ଗୋଟେ କମ୍ପ୍ଲେନ୍ ଥିଲା ଯେ ସେଠି ମିଡିଲ୍ ମ୍ୟାନ୍ ତଥା ଦଲାଲମାନେ ରାଜନୀତି କରୁଛନ୍ତି, ସେଠି ଲୋକମାନଙ୍କୁ ଏକ୍ସପ୍ଲୋର୍ଟ କରୁଛନ୍ତି। ତା ଛଡ଼ା ଟ୍ରାଫିକ୍ ସମସ୍ୟା ମଧ୍ୟ ସେ ରୋଡ଼ରେ ଥିଲା, ଏବଂ ଏ ଦୁଇଟା ଇସ୍ୟୁ ପାଇଁ ସେଠି ଏଭିକ୍ସନ ଡ୍ରାଇଭ୍ କରାହେଇଛି, ଏବଂ ଏଭିକ୍ସନ ଆଜି ଶାନ୍ତିପୂର୍ଣ୍ଣ ଭାବେ ହୋଇଛି। ସଂଶୋଧିତ ମୋଟରଯାନ ଆଇନ ଲାଗୁ ପରେ 3 ମାସ ପାଇଁ ନିୟମକୁ କୋହଳ କରିଥିଲେ ମୁଖ୍ୟମନ୍ତ୍ରୀ। ଡ୍ରାଇଭିଂ ଲାଇସେନ୍ସ ଓ RC ବୁକ୍ ପାଇଁ RTO ଅଫିସରେ ଦେଖିବାକୁ ମିଳିଥିଲା ଲମ୍ବା ଲାଇନ୍। ଏହାର ଫାଇଦା ଉଠାଇଥିଲେ ଦଲାଲ ବା ମିଡିଲ ମ୍ୟାନ୍। ଏହାପରେ RTO ଅଫିସକୁ ଦଲାଲ ମୁକ୍ତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ତପନ ବେହେରାଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ TV।